ଆଜି ମୁଁ କଣ କଣ ସପିଂ କରିକି ଆସିଛି ଆପଣ ମାନଙ୍କୁ ଦେଖଉଛି। ଦେଖନ୍ତୁ କେତେ ବ୍ୟାଗ ଥୁଆହେଇଛି, ସବୁ ଭେରାଇଟି ଚୁଡ଼ି ଅଛି ଏଥିରେ, ଏଥିରେ ସବୁ ପାଉଡର ଆଇଟମ୍ ଅଛି, ଆଉ ଖୋଲିକି ବି ରଖିଛି ଆପଣ ମାନଙ୍କୁ ଦେଖଉଛି। ଦେଖନ୍ତୁ ଆପଣ ମାନେ ଯଦି ଦେଖିବାକୁ ଚାହୁଁଛନ୍ତି କସ୍ମେଟିକ୍ ଆଇଟମ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ମୋ ଝିଅ ହିସାବରେ କହିଦେବ କଣ କଣ ସବୁ ଏଟା। ଧନ ଏଇଟା କଣ? ଏଟା ପାଉଡର, ଏଟା କ୍ରିମ, ଏଟା ପାଉଡର, ଏଟା ପାଉଡର, ଏଇଟା ହଉଛି ଆଉଗୁଟେ ପାଉଡର, କ୍ୟାଣ୍ଡିଡ ପାଉଡର, ଇଏ ଗୋଟେ କଣ ଡେଟଲ, ଡେଟଲ, ଇଏ ହଉଛି ସାବୁନ, ଇଏ ହଉଛି ପାଉଡର, ଏଇଟା ହଉଛି ସାବୁନ, ଏଠି ଫେସ୍ ୱାଶ। ଆଉ ଆ ଭିତରେ ସବୁ କଣ ଅଛି ଦେଖେଇ ଦବା, ଏତେ ସାରା ଜିନିଷ ତ ଦେଖେଇ ହବନି, ଆପଣ ମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ବାପ ରେ ବାପ, ଦେଖନ୍ତୁ ମୋ ଝିଅ ହିସାବରେ କହିଦେବ କଣ କଣ ସବୁ ଏଟା। ଧନ ଏଇଟା କଣ? ଏଟା ପାଉଡର, ଏଇଟା କ୍ରିମ, ଏଇଟା ପାଉଡର, ଏଇଟା ପାଉଡର, ଏଇଟା ହଉଛି ଆଉ ଗୋଟେ ପାଉଡର, କ୍ୟାଣ୍ଡିଡ ପାଉଡର, ଇଏ ଗୋଟେ କଣ ଡେଟଲ, ଡେଟଲ, ଇଏ ହଉଛି ସାବୁନ, ଇଏ ହଉଛି ପାଉଡର, ଏଇଟା ହଉଛି ସାବୁନ, ଏଠି ଫେସ୍ ୱାଶ। ଆଉ ଆ ଭିତରେ ସବୁ କଣ ଅଛି ଦେଖେଇ ଦବା, ଏତେ ସାରା ଜିନିଷ ତ ଦେଖେଇ ହବନି, ଆପଣ ମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ବାପ ରେ ବାପ, ଆଉ ସବୁ ଜିନିଷ ମଧ୍ୟ ଧନ ଏବେ କହୁଛି, ଆଉ ସବୁ ଟିକିଲି, ଏଇ ସବୁ ବି ଆଉ ସବୁ ଟିକିଲି। ଦେଖନ୍ତୁ ଏଇଟା ହଉଛି ଆମ ଇଏ ଫେସ୍ ୱାଶ, ମୋ ଝିଅ ସବୁ ଜାଣିଛି। ଏଇଟା ତ କଣ କହିଲୁ, ସିସା ତେଲ, ସିସା ତେଲ, ସିସା ତେଲ ଲଗେଇଲେ କଣ ହବ, ଅଶ୍ୱିନୀ ଆଉ କଢା ହବ ନାହିଁ ସେତିକି, ମୁଁ ତମକୁ ଗୋଟେ ୟେଲୋ କଲର୍ ଦେଇଛି ଆଜି, ଧନ ସେଇଟା ଧରତା, ଧନ ସେଇଟା ଧରତା, ଧରତା ଧରତା ମୋ ଝିଅର କୁନି ଝିଅ କେତେ କାମ କରୁଛି, 2 ବର୍ଷ 3 ବର୍ଷର ଝିଅ କେତେ କାମ ସବୁ ଏକା କରିଦେଉଛି, ଆମର ଦୁଃଖ ସବୁ ସରିଗଲା। ମୋ ଝିଅର କାମ ଦେଖିକି ସମସ୍ତେ ମାନେ ଆଶ୍ଚର୍ଯ୍ୟ ହଉଥିବେ, ସେ ସବୁକିଛି କାମ ନିଜେ ନିଜେ କରିଦେଉଛି, ତା ନିଜର ଗାଧେଇବା, ଖାଇବା, ସ୍କୁଲ ଯିବା, ତା ସହିତ ଘର ଲୋକଙ୍କୁ ବି ବହୁତ ହେଲ୍ପ କରୁଛି। ମୁଁ ଏଠି ବସିଛି, ମୋ ଝିଅ ସବୁ ବ୍ୟାଗ୍ରେ ପୁରେଇ ସାରିଲାଣି ନା, କଣ କହୁଛ ଧନ? ଆମ କହିଦିଅ ଟିକେ, ଆମ ଭିଡିଓକୁ ଲାଇକ୍ କରିଦେବେ, କହିଦିଅ ଭିଡିଓକୁ ଲାଇକ୍ କରିଦେବେ, ଆଉ ସେୟାର କରିଦେବ, କମେଣ୍ଟ ଦେଇଦେବେ। ଏମିତି ନୂଆ ନୂଆ ଯଦି ପୂର୍ବୀର ଭିଡିଓ ଦେଖିବାକୁ ଚାହୁଁଛନ୍ତି, ପୂର୍ବୀର ନେମ୍ ଜାଣିବାକୁ ଚାହୁଁଛନ୍ତି ତାର, ତାହେଲେ ସମସ୍ତେ ଭିଡିଓକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଥିପାଇଁ ଆମର ଭିଡିଓଟି ଏତିକି, ଆଜି କ'ଣ ସବୁ ସପିଂ କରିଛି ଆପଣମାନଙ୍କୁ ଦେଖେଇଲି। ମୋର ଭିଡ଼ିଓ ଯଦି ଭଲ ଲାଗିଥିବ, କିଏ ବି ଯଦି ଜାଣିବାକୁ ଚାହୁଁଛନ୍ତି କସ୍ମେଟିକ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ ସମସ୍ତେ କମେଣ୍ଟ କରିପାରିବେ। ଆଜି ପାଇଁ ଭିଡ଼ିଓ ରହିଲି, ଏତିକି, ନମସ୍କାର, ବାଏ, ଟେକ୍ କେୟାର।